ନମସ୍କାର ଶ୍ରୋତାବନ୍ଧୁ, ମୁଁ ସମୀର କୁମାର ପ୍ରହରାଜ ଆପଣମାନଙ୍କ ପାଇଁ ମୋ ସ୍ୱରଚିତ ଆଉ ଏକ କବିତା ନେଇ ଆସିଛି। ଆଜିର କବିତାଟି ମୋ ପିଲାଦିନକୁ ନେଇ ପର୍ଯ୍ୟବସିତ ହୋଇଥିବାରୁ ମୋ ପିଲାଦିନର ସାଙ୍ଗ ଜିତୁ, ଲୁନା, ସାମ, ଟିକି, ଚନ୍ଦନ, କୁନୁ ଆଦିଙ୍କୁ ମୁଁ ଉତ୍ସର୍ଗୀକୃତ କରୁଛି। କବିତା ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରିପସନ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ କବିତା ଶୁଣିବା। କବିତାର ଶୀର୍ଷକ ମୋ ପିଲାଦିନ। ଭଲ ଲାଗେ ଭାରି ପୁରୁଣା ସ୍ମୃତିକୁ କରିବାକୁ ରୋମନ୍ଥନ। ଭଲ ଲାଗେ ଭାରି ପୁରୁଣା ସ୍ମୃତିକୁ କରିବାକୁ ରୋମନ୍ଥନ। ସ୍ୱପ୍ନ ଦେଖେ ପୁଣି ସାଉଁଟି ଆଣିବି ମୋର ସେହି ପିଲାଦିନ। ଫେରିଯିବି ପୁଣି ସ୍କୁଲ ହତାକୁ ବହି ବସ୍ତାନି ଧରି। ଜୀବନ ଜୀବିକା ଚିନ୍ତା ନଥିବ, ସାଙ୍ଗସାଥି ଥିବେ ଘେରି। ମନ ଭରି ପୁଣି ଥରେ ମଜା ନେବି ମୋ ବାଲ୍ୟ ଚପଳତାର। ପୁଣି ଥରେ ଜିଇଁବି ଜୀବନ ମୋ ପିଲାଦିନର। ଲୁଚି ଲୁଚି ଭୋଜି କରିବାକୁ କୁଲିଆ ଟିକିରା ଯିବି। ବାଡ଼ି ଖଣ୍ଡେ ଧରି ସାଇକେଲ ଚକା ଗାଁ ଦାଣ୍ଡେ ଗଡ଼ାଇବି। ଜିତୁ ସହ କ୍ରିକେଟ ଖେଳିବି ଆସିଗଲେ ରବିବାର। ପୁଣି ଥରେ ଚୋରାଇବି ପିଜୁଳି, ଆମ୍ବ ଆଉ ବରକୋଳି ଆଚାର। ମାନିବିନି ମନା ବୋଉର ଜମା, ଯିବି ପହଁରିବା ପାଇଁ। ମାଡ଼ ଖାଇବି ଫେରିଲେ ପୁଣି ଜମା ସୁଧୁରିବି ନାହିଁ। ସତ କହୁଛି ଆଜି, ସତ କହୁଛି ଆଜି ମୁଁ ଝୁରୁଛି ମୋ ପିଲାଦିନକୁ। ପୁଣି ଥରେ ଆସୁ ମୋ ପିଲାଦିନ, ପୁଣି ଥରେ ଆସୁ ମୋ ପିଲାଦିନ। ଖାସ୍ ମୋ ବୋଉ ମାଡ଼ ଖାଇବାକୁ, ଖାସ୍ ମୋ ବୋଉ ମାଡ଼ ଖାଇବାକୁ। ଧନ୍ୟବାଦ ଶ୍ରୋତାବନ୍ଧୁ। ଯଦି ଆପଣମାନଙ୍କୁ ମୋ କବିତାଟି ଭଲ ଲାଗିଛି, ଆପଣମାନଙ୍କ ସୁଚିନ୍ତିତ ମତାମତ ନିଶ୍ଚୟ ଦେବେ।